नमस्कार आप देखते अर्गस अपडेट आपस्मी प्रथम हेडलाइंस गर्भवती खाकी पावर देखा पड़ा महंगा हेलमेट चेकिंग आलरे गर्भवती तीन किलोमीटर चलाइवा घटन निलंबित हेले सरत थाना ओआईसी रीना बक्सला ओआईसी को निलंबित कले मयूरभंज एसपी। आज रंगर पर्व होली कोविड कटकणा फिका पड़े उत्सव घरे रही होली खेलुं ट्विन सिटी बासंदा रास्ताघाट फांका भुवनेश्वर में 15 प्लाटून फोर्स मुतयन विभिन्न छक और गादुआ पीठ रुलिस नजर रंगर पर्व होली उपलक्षे शुभकामना जनइले प्रधानमंत्री नरेन्द्र मोदी कहले आनंदर पर्व होली समस्त जीवन में करू शक्ति संचार सुख समृद्धि कामना सह देशवासी को होली शुभेच्छा जनइले केन्द्रमंत्री धर्मेन्द्र प्रधान। पीपिली उपनिर्वाचन कांग्रेस प्रार्थी घोषणा अजित मंगराज नाम से मोहर मारा दल पूर्व प्रार्थी चयन करते बीजेडी बीजेपी एसआई को मोटू बदली करदे कही अड़ुआ बीजेडी विधायक मलकानगिरी बढ़ला असंतोष क्षमा न मागिले जिले में व्यमकेश को पुराई देवे ना बोली धमक उठाइले प्रश्न आम कौन बण मनीष गंजाम को सूरत पर मुंबई टेनसन तीनोटी ट्रेन में आसले 15 अधिक प्रवासी रेलवे स्टेशन में सबकि खोलामेला ना टेस्टिंग ना रोचे डाक्तरी दल कोरोना काल में विजुली देय वृद्धि को नहीं बढ़ुची जन असंतोष उपातर उपकूल पूर्व पश्चिम सबुटी सरकार विरोध में असंतोष लोके भित्तभूमि न सजाड़ी देय वृद्धि को विरोध देखा अर्गस ग्राउंड जीरो रिपोर्ट एवं शेष दिनिकिया बाजी मारा टीम इंडिया मैच जितना सह दिनिकिया सीरीज जितला विराट बाहिनी इंग्लैंड विपक्ष दिनिकिया सीरीज 2-1 जितला भारत। खाकी पावर देखा थाना अधिकारी को पड़ा महंगा हेलमेट चेकिंग आल में गर्भवती को 3 किलोमीटर चलाइवा घटना निलंबित हेले सरत थाना अधिकारी रीना बक्सला ओआईसी को निलंबित कले मयूरभंज एसपी। गत काली सरत पुलिस नाम से सांघातिक अभियोग आसाला हेलमेट चेकिंग आल में गर्भवती को 3 किलोमीटर चलाई थाना अधिकारी 8 मास गर्भवती गुरुवार बिरुली को चेकिंग स्पट्रु छाड़ स्वामी को थाना को नहीं जाता अभियोग होता चेकिंग स्पट्रु 3 किलोमीटर चली चली थाना को जाते गर्भवती घटना को नहीं एसडीपीओ निकट में अभियोग कर स्वामी तेज संपर्कित अधिक सूचना आम सहित आम प्रतिनिधि जोड़े संतोष बाछनी तेज सहित आलोचना करवा संतोष पूरा घटना कौन था जाना चाहिए और सब बड़ निंदाजनक स्थिति कि जड़े गर्भवती को 3 किलोमीटर चलाई चलाई जो भाव में निलंबित होती थाना ओआईसी रीना बक्सला पूरा घटना कौन जाना चाहिए। हाँ दीप्ति जदि कहवा अति अमानवीय घटना गत काली घटना था जेटा कि उपात अंचल मयूरभंज जिला कपसीपदा उपखंडर उपात अंचल कहुची सरत थाना सरतना अंचल जो नर्त पंचायत अच्छी मालती साहर से दंपति विक्रम बिरुलिया स्त्री गुरुवारी बिरुलिया 8 मास गर्भधारण कर उदला को उदला मेडिकल को आसुले जहाँकि उदलू सरत रु उदला पखापाखि 40 किलोमीटर रु अधिक रास्ता से आसिक मेडिकल चेकअप आसुले गर्भवती की धरिकी गर्भवती स्त्री को धरिकी ये समय से सरत थाना रो ग्रुप सरत थाना वाईसी जी रीना बक्सला सी मैं चेकिंग करुले हेलमेट चेकिंग रे थिले तो आपंकर जदि कह जो जगह चेकिंग होता से सरत थाना प्राय 3 किलोमीटर दूरता थिला जेटा कि से बेगुनिया छक कहते से बेगुनिया छक पाखे चेकिंग होता और से चेकिंग से पुलिस सामने आसिक सम्मुखीन होते कि जहाँ कह देखार प्रतिक्रिया जहाँ मुझी आम टीम तो संपूर्ण भाव में जहाँ आम कह ठीक ठाक था कहीं जी तर स्वामी विक्रम बिरुलिया बिरुली सी हेलमेट पिंधि मास्क व्यवहार कर 8 मास गर्भवती महिला गुरुवार से मैं पिंधि कि पुलिस चेकिंग कर 500 टंका जरिमाना करते कि से राजी नहीं मोर गाड़ी कागज पत्र ओके अच्छी मुझ हेलमेट पिंधि स्त्री कहीं हेलमेट पिंधि ना से बाबद पुलिस जुक्ति बाढ़ा कि जेहतु से 8 मास गर्भवती कहवा कथा ब्लड प्रेसर अधिक बढ़ी रही तेणु से पिंधि नई जुक्ति तर्क भितर स्वामी विक्रम बिरुलिया को सरत थाना पुलिस जेकि निजे वाईसी रीना बक्सला सरत थाना को नहीं जाइए कि दुखर विषय ये कहवा जेटा कि मानविकता पुलिस रही तो से 8 मास गर्भवती महिला को
ସେ ଯେଉଁଠି ଚେକିଂ କରୁଥିଲେ ସେ ଜାଗାରେ ଛାଡି ତାଙ୍କର ସ୍ୱାମୀକି ସେମାନେ ସରତ ଥାନାକୁ ନେଇଯାଇଥିଲେ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଯେତେବେଳେ ସେ ଅପେକ୍ଷା କରିଥିଲେ ସ୍ୱାମୀଙ୍କୁ, ସେ ଆଉ ଆସିନଥିଲେ। ତାପରେ ତାଙ୍କର ଟେଲିଫୋନ ଯେଉଁ ବ୍ୟବହାର କରୁଥିଲେ ତାହାକୁ ମଧ୍ୟ ଥାନା କର୍ମଚାରୀ ମାନେ ଛଡେଇ ନେଇଥିଲେ, ତେଣୁ ସେ ଯୋଗାଯୋଗ ତାଙ୍କର ବିଚ୍ଛିନ୍ନ ହେଇଥିଲା। ଶେଷରେ ସେ 3 ଘଣ୍ଟା, ଯାହାଟାକି ଏଇ ଘଟଣା ହେଇଥିଲା ସକାଳ, ଗତକାଲି ସକାଳ 9:30 ତ 3 ଘଣ୍ଟା କାଳ ଅପେକ୍ଷା କରିକରି ତାଙ୍କର ସେ ଗର୍ଭବତୀ ମହିଳା ଗୁରୁବାରୀ ଅତି ଦୁଃଖଦ ଭାବରେ, ପ୍ରଚଣ୍ଡ ଗ୍ରୀଷ୍ମ ଥାଏ, ତାତି ଥାଏ, ସେ ତାତିରେ 3 କିଲୋମିଟର ଚାଲି ଚାଲି ଯାଇ ଶରତ ଥାନାରେ ପହଞ୍ଚିଥିଲେ। ଏ ପ୍ରକାରର ତାମାନେ ପ୍ରତିକ୍ରିୟା ରଖିଥିଲେ ତ ବିକ୍ରମ ବିରୁଲି। ଏବଂ ଏ ଘଟଣା ମାନେ ଏ ଅଞ୍ଚଳର ଚାଞ୍ଚଲ୍ୟ ସୃଷ୍ଟି କରିଛି, ମାନେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ବିକ୍ରମ ବିରୁଲି ଆସି ବୁଦଳାରେ ଯିଏ ଏସ୍ଡିପି ଅଛନ୍ତି, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ନିହାତି ସନ୍ତୋଷ, ଏଠି ଗୋଟିଏ କଥା କହିପାରିବା, ଠିକ ଅଛି ଯଦି ଆପଣ ଡ୍ୟୁଟି କରୁଛନ୍ତି ତାହା ତ ସଠିକ ଭାବେ, କିନ୍ତୁ ଡ୍ୟୁଟି ଆଳରେ କେଉଁଠି ନା କେଉଁଠି ମଣିଷ ତାର ମାନବିକତା ବି ଭୁଲି ଯାଉଛି। ହୁଏତ ଯଦି ସେ ହେଲମେଟ୍ ପିନ୍ଧି ନଥିଲେ ତ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ କୌଣସି ତାଙ୍କ ସ୍ୱାମୀଙ୍କୁ ଡକାଇ ପାରିଥାନ୍ତେ, ଅନ୍ୟ କୌଣସି ଆଳରେ ଯଦି କୁହାଯାଇପାରୁଛି କି ଯେଭଳି ଭାବେ ତାଙ୍କୁ ପରବର୍ତ୍ତୀ ସମୟରେ ଡକାଇ ପାରିଥାନ୍ତେ, କିନ୍ତୁ କେଉଁଠି ନା କେଉଁଠି ହେଲମେଟ୍ ଚେକିଂ ଆଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚଳାଇବା କେଉଁଠି ନା କେଉଁଠି ମହଙ୍ଗା ପଡ଼ିଲା, ଯାହା ସୂଚନା ରହିଛି କି ଥାନା ଓ ଆଇସିଙ୍କୁ। ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇ। ଆଜି ରଙ୍ଗ ଏବଂ ପ୍ରେମର ପର୍ବ ହୋଲି, ହେଲେ କରୋନା କଟକଣା ପାଇଁ ଚଳିତ ଥର ଫିକା ପଡ଼ିଛି ଉତ୍ସବ। ତେବେ ଏ ଅବସରରେ ଅର୍ଗସର ଅଗଣିତ ଦର୍ଶକମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ରଙ୍ଗ ଏବଂ ପ୍ରେମର ପର୍ବ ହୋଲି, ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଛି ଉତ୍ସବ। ଘରେ ରହି ହୋଲି ଖେଳୁଛନ୍ତି ଟ୍ୱିନ୍ ସିଟି ବାସିନ୍ଦା, ରାସ୍ତାଘାଟ ଖାଁ ଖାଁ। ସେପଟେ ରାଜ୍ୟରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କରୋନା କଟକଣା ହୋଲି ମାହୋଲକୁ ଫିକା କରୁଛି। ସଂକ୍ରମଣ ବୃଦ୍ଧି ପାଇବାରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସାର୍ବଜନୀନ ଭାବେ ହୋଲି ଖେଳିବାକୁ ରୋକ ଲଗାଇଛନ୍ତି। ପୂର୍ବ ବର୍ଷ କରୋନା ସଂକ୍ରମଣ ଆରମ୍ଭ ଯୋଗୁଁ ହୋଲି ପର୍ବ ପ୍ରଭାବିତ ହୋଇଥିଲା, ଆଉ ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଦେଖାଦେଇଥିବାରୁ କଟକଣା ଲାଗିଛି। କେବଳ ଘରେ ରହି ପରିବାର ସହ ରଙ୍ଗ ଖେଳିବାକୁ ପରାମର୍ଶ ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ସିଧାସଳଖ ଯୋଜନା ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆଜି ହୋଲି ଅବସରରେ। ତେବେ ସେଠାକାର ସ୍ଥିତି କିଭଳି ରହିଛି, ଯେହେତୁ କରୋନାର ଦ୍ୱିତୀୟ ଲହର ରହିଛି, ଆଉ ପୂର୍ବଥର ଯଦି ଦେଖିବା ଆମେ ହୋଲି ସଠିକ୍ ଭାବେ ମନାଇ ପାରିନଥିଲେ, ଚଳିତ ଥର ଯେହେତୁ ତାର କରୋନାର ଦ୍ୱିତୀୟ ଲହର ରହିଛି, ତେବେ କିଭଳି ସେଠାକାର ସ୍ଥିତି? ସିଧାସିଧା ସମସ୍ତଙ୍କୁ କୁହାଯାଇଛି କି ସମସ୍ତେ ଘରେ ରହି ହୋଲି ପାଳନ୍ତୁ। ନିଶ୍ଚିତ ଭାବରେ ବିସ୍ମୟୀ, ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣେଇବି ହୋଲିର ପର୍ବ, କିନ୍ତୁ ଆଜି ହେଉଛି ରଙ୍ଗ ପର୍ବ ବା ପ୍ରେମର ପର୍ବ ହୋଲି କହିପାରିବା। ସେଥିପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି କି ସାର୍ବଜନୀନ ସ୍ଥାନରେ କୌଣସି ଲୋକ ହୋଲି ଖେଳିପାରିବେ ନାହିଁ, ଏବଂ ପରିବାର ସହିତ ନିଜ ପରିବାର ସହିତ ହୋଲି ଖେଳିବେ। ଇଏ ମୁଁ ରହିଛି ଗୋଟିଏ ପରିବାରରେ, ଇଏ ହେଉଛି ସେଠିକା ଦୃଶ୍ୟ, କଟକର ଗୋଟିଏ ଦୃଶ୍ୟ ଯେଉଁଠି ନିଜ ପରିବାର ଭିତରେ ରଙ୍ଗ ଖେଳୁଛନ୍ତି। ଯେହେତୁ ପ୍ରେମ ପର୍ବ ବା ରଙ୍ଗ ପର୍ବ କୁହାଯାଏ ହୋଲି, ଏବଂ ତାକୁ ନେଇକି ଘର ଭିତରେ ସେଲିବ୍ରେସନ୍ କରାଯାଉଛି। ଇଏ ହେଉଛି ଦୃଶ୍ୟ, ଦେଖିପାରୁଥିବେ ନିଜ ଘର ଭିତରେ, କୌଣସି ଲୋକଙ୍କୁ ବାହାର ଲୋକଙ୍କୁ ଆଲାଉ କରାଯାଉନି ଯେହେତୁ କଟକଣା ଜାରି କରାଯାଉଛି। ଅନ୍ୟପଟେ ଯେଉଁ ଦ୍ୱିତୀୟ ଲହର ରହିଛି କରୋନା ପାଇଁ, ତା'ର କଟକଣା ପାଇଁ ଆଜି କେବଳ ଘରେ ରହିକି ନିଜ ପରିବାର ଭିତରେ ହୋଲି ଖେଳିବେ ବୋଲି ଆଜି ରହିଛି। କିନ୍ତୁ କହିପାରିବା ସମସ୍ତେ ତା ଭିତରେ ମଧ୍ୟ ଉତ୍ସାହ ବନାଉଛନ୍ତି, ଯେହେତୁ ବର୍ଷକୁ ଥରେ ଆସିଛି ଏ ରଙ୍ଗର ପର୍ବ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଏ ହେଉଛି ଦୃଶ୍ୟ, ରଙ୍ଗର ପର୍ବ ବା ପ୍ରେମର ପର୍ବ ହୋଲି ସେ ଆଲୋଚନା କରିବା। ସାର୍ କ'ଣ କହିବେ, ଆଜି ହେଉଛି ହୋଲି କିଭଳି ପାଳୁଛନ୍ତି ଯେହେତୁ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି ବାହାରେ ହୋଲି ଖେଳିବାକୁ? ଦେଖନ୍ତୁ, କରୋନାର ଯେଉଁ ଭୟାବହ ପରିସ୍ଥିତି, ତାକୁ ନେଇକି ବାହାରେ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ହେଉଛି ଆମେ ସରକାରଙ୍କ ତରଫରୁ କୁହାଯାଇଛି ତୁମେ ଘର ଭିତରେ ତୁମେ ଖେଳିବ, ତେଣୁ ଆମେ ଆମ ନିଜ ପରିବାର ସହିତ ଆମର ନିଜ ଘରେ ଖେଳୁଛୁ, ବାହାରକୁ କେହି ଯାଉନାହାନ୍ତି କି ବାହାର ଲୋକଙ୍କୁ ଏଠି ଆଲାଉ କରାଯାଉନାହିଁ। ଭାବରେ ସମସ୍ତେ ଏ ଘର ଭିତରେ ପରିବାର ଭିତରେ ହୋଲି ଖେଳୁଛନ୍ତି, ମ୍ୟାଡ଼ମ୍ କ'ଣ କହିବେ କିଭଳି ହୋଲି ସେଲିବ୍ରେସନ୍ କରୁଛନ୍ତି ଯେହେତୁ ଆଜି ହୋଲି ରହିଛି? ହଁ, ଲକଡାଉନ୍ ପାଇଁ ତ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯାହେତୁ ଲକଡାଉନ୍ ପାଇଁ ଘରେ ଅଛୁ ଆଉ ସମସ୍ତେ ସେଲିବ୍ରେଟ୍ କରୁଛୁ ୱିଥ୍ ଫ୍ୟାମିଲି, ସୋ ହାପି ହୋଲି ଆଣ୍ଡ ସେଫ୍ ହୋଲି ଟୁ ଅଲ୍।
ନିଶ୍ଚିତ ଭାବରେ ସମସ୍ତେ ନାଚି କୁଦି ଗୀତ ଗାଇ ନିଜ ନିଜ ଭିତରେ ରଙ୍ଗ ବୁଳାବୁଳି ହୋଇ ଫ୍ୟାମିଲି ଭିତରେ ହୋଲି ସେଲିବ୍ରେସନ୍ କରୁଛନ୍ତି ଏବଂ ଇଏ ହେଉଛି ପ୍ରେମର ପର୍ବ କହିପାରିବା, ସେଥିପାଇଁ ସମସ୍ତେ ଏକାଠି ହୋଇଛନ୍ତି ନିଶ୍ଚିତ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ କ'ଣ କହିବେ, କିଭଳି ସେଲିବ୍ରେସନ୍ କରୁଛନ୍ତି? ଆଜି ହୋଲି ରହିଛି, ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି ବାହାରେ ହୋଲି ଖେଳିବେନି, ଗୋଟେ ମନ ଦୁଃଖ ଥିବ ସାଙ୍ଗମାନେ ଆସନ୍ତି ହୋଲି ଖେଳନ୍ତି, ଚଳିତ ବର୍ଷ ସେଇଟା ହେଇପାରୁନାହିଁ ନା? ତଥାପି ଇଟ୍ସ ଓକେ କି COVID-19 ଟାଇମ୍ରେ ଏମିତି ଫ୍ୟାମିଲି ସହିତ ରହିବା, ମାନେ ରେଷ୍ଟ୍ରିକ୍ସନ୍ସ ରଖିକି ଆମେ ଆମର ଅଛୁ, ସେଫ୍ଲି ଖେଳ ସବୁ ହୋଲି ଆଣ୍ଡ ହାପି ହୋଲି ଟୁ ଅଲ୍। ଟିକେ ମନ ଦୁଃଖ ନାହିଁ ସାଙ୍ଗମାନେ ସହିତ ଖେଳୁଥିଲେ ଏଥର? ହଁ ସେଇଟା ତ ଟିକେ ହବ, ବଟ୍ ଓକେ ଏ ବର୍ଷ ଛାଡ଼ିଦେବୁ ସେଇ ଫିଲିଙ୍ଗସ୍ ଗୁରା ଆଣ୍ଡ ଲେଟ୍ସ ଏନ୍ଜୟ ଆଣ୍ଡ ଲେଟ୍ସ ହୋପ୍ କି ଏ ବର୍ଷ ସବୁ ଆମର ଭଲ ହେଇଯାଉ, ନେକ୍ସଟ ଇୟର୍ ଯେମିତି ସାଙ୍ଗମାନଙ୍କ ସାଙ୍ଗରେ ଆଣ୍ଡ ଆଟ୍ ଏ ଲାର୍ଜ ଆମେ ହୋଲି ସେଲିବ୍ରେଟ୍ କରୁ। ଆପଣ ଯୋଡି ରହିଥାନ୍ତୁ, ମୁଁ ପୁଣିଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ କୋଚିଣ୍ଡିଆରୁ ଯୋଡିନା ପ୍ରତିନିଧି ସୌମ୍ୟ ଅଛନ୍ତି। ସୌମ୍ୟ, ପ୍ରଥମେ ତ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି ଆଜି ହୋଲି ଅବସରରେ। କିଭଳି ସେଠାକାର ଦୃଶ୍ୟ, ଯେହେତୁ ସିଧାସିଧା ମନା ହେଇଛି କି ଚଳିତଥର କେହି ବାହାରେ ରଙ୍ଗ ଖେଳିବେ ନାହିଁ, ସମସ୍ତେ ଘରେ ରହି ପରିବାର ଲୋକଙ୍କ ସହିତ ରଙ୍ଗ ଖେଳିବେ, ତେବେ କେଉଁଠି ନା କେଉଁଠି କରୋନା ପାଇଁ ଫିକା ପଡ଼ିଲା କି ଚଳିତଥର ହୋଲି? ଭାବରେ ବିସ୍ମୟ ଦେଖନ୍ତୁ, ପ୍ରଥମେ ତ ଅଗଷ୍ଟ ଅନେକ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆଉ ଯେତେବେଳେ ହୋଲିର କଥା ଆସେ, ଆଜି ହଉଛି ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ସମସ୍ତେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାବେ ହୋଲି ପର୍ବ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ କୁଚିନ୍ଦାର ଅନେକ ଜାଗାରେ ଲୋକମାନେ ହୋଲି ଖାଇବା ଆରମ୍ଭ କରିନାହାନ୍ତି। ଆମେ ଅଛୁ କୁଚିନ୍ଦାର ବସ୍ ଷ୍ଟାଣ୍ଡରେ, ଯୋଉ ବସ୍ ଷ୍ଟାଣ୍ଡରେ ପ୍ରତ୍ୟେକ ନୀତିଦିନ ହଜାର ହଜାର ସଂଖ୍ୟକ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହୋଲି ଖେଳ ମାନ୍ଦା ପଡିଛି। ବିଭିନ୍ନ ସ୍ଥାନରେ ଯୋଉ କାର୍ଯ୍ୟକ୍ରମ ଗୁଡିକ ହୁଏ ଏ ବର୍ଷ ହଉନାହିଁ, ଲୋକମାନେ ମଧ୍ୟ ମନରେ ଉତ୍ସାହ ନାହିଁ। ଆମ ସହିତ କୁଚିନ୍ଦା ବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଆମେ ଜାଣିବାକୁ ଚାହିଁବା ଚଳିତ ବର୍ଷ କିପରି ଭାବରେ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି, କଣ ରହିଛି ତାଙ୍କ ମଧ୍ୟରେ ପ୍ରତିକ୍ରିୟା, କଣ କହିବେ ଚଳିତ ବର୍ଷ କୋଭିଡ କଟକଣା ଲୋକ ପାଳନ ପାଇଁ ଲୋକମାନେ ହୋଲି ଖେଳୁନାହାନ୍ତି, କଣ ଆପଣ ମଧ୍ୟ ହୋଲି ଖେଳୁନାହାନ୍ତି ମଧ୍ୟ କଣ କହିବେ? ନାଇଁ, ପ୍ରତିବର୍ଷ ଦେଖନ୍ତୁ ଆମେ ପୁରା ଅତି ଖୁସି ଏବଂ ଉଲ୍ଲାସରେ ହୋଲି ଖେଳିଥାଉ, କିନ୍ତୁ ଏ ବର୍ଷ କରୋନା ପାଇଁ ସରକାର ନିର୍ଦ୍ଦେଶ କ୍ରମେ ଆମେ ଏ ବର୍ଷ ଆମେ ହୋଲି ପାଳନ କରିପାରୁନୁ। ସେଭଳିଆ ଯୋଉଭଳି ଆମେ ସବୁ ପ୍ରତିବର୍ଷ ପାଳନ କରୁ, ଏଥର ଘରେ ଘରେ କମ୍ ବେଶୀ ହୋଲି ଖେଳା ହଉଛି, ଆଉ ସାର୍ବଜନୀନ ହୋଲି ହଉନି। ଏବେ ତ ସବୁ ଛକ ଛକ ଏଇ ଜାଗାରେ ଶହ ଶହ ଲୋକଙ୍କ ଭିଡ଼ ହୁଏ ଏବଂ ହୋଲି ହୁଏ। ଏଠି ଆମ ମାଠିଆ ବାନ୍ଧୁ ଆମେ ରଙ୍ଗର ମାଠିଆ ବଟା ହୁଏ, ଏଠି ଡେକ୍ ବକ୍ସ ସାଉଣ୍ଡ ବାଜେ ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ ରହେ, ହୋଲି ପାଳନ କରୁ, କିନ୍ତୁ ଏ ବର୍ଷ କିଛି ନାହିଁ କରୋନା କଟକଣା ଯୋଗୁଁ ଏ ବର୍ଷ ସାଧାରଣ ହୋଲି ଚାଲିଛି। ଆଉ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ଯେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲୋକମାନେ ମଧ୍ୟରେ ମନରେ ନିରାଶ ଦେଖିବାକୁ ମିଳିଛି, ହୋଲି ପର୍ବକୁ କୋଉଠି ନା କୋଉଠି ଫିକା ପଡିବାର ଦେଖିବାକୁ ମିଳୁଛି? ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା? ଆପଣ ମଧ୍ୟ ଆମେ ଦେଖୁଥାଉ ଯେ ଚଳିତ ପ୍ରତିବର୍ଷ ହୋଲି ଖେଳିଥାନ୍ତି, ଚଳିତ ବର୍ଷ କୋଭିଡ କଟକଣା ପାଇଁ ଆପଣ ମଧ୍ୟ ହୋଲି ଖେଳୁନାହାନ୍ତି, ଯାହା ଆମେ କୁଚିନ୍ଦାର ଦୃଶ୍ୟ ମଧ୍ୟ ଦେଖୁଥିଲୁ, ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ନିରାଶ ହୋଇଛି, ପରିବାର ମଧ୍ୟ ଉତ୍ସାହ ନାହିଁ ହୋଲି ଖେଳିବା ପାଇଁ, କଣ କହିବେ ଆପଣ? ଦେଖନ୍ତୁ, ଆମେ ପ୍ରତିବର୍ଷ ତ ହୋଲି ଭଲ ଭାବରେ ଖେଳିଥାଉ, ଭଲ ଭାବରେ ମାନିଥାଉ ଆମେ, କିନ୍ତୁ ଏ ବର୍ଷ କରୋନା ପାଇଁ ଦ୍ୱିତୀୟ ଯୋଉ କରୋନା ଫେରି ଆସିଛି, ସେଥିପାଇଁ ସରକାର ଯୋଉ କଟକଣା ଜାରି କରିଛନ୍ତି ହୋଲି ପାଇଁ, ହୋଲି ଖେଳିବାରେ ସରକାର ଯୋଉ କଟକଣା ଜାରି କରିଛନ୍ତି ତାକୁ ଆମେ ସମ୍ମାନ ଜଣେଇକି ଆମେ ମଧ୍ୟ ବି ହୋଲି ସେମିତି ଖେଳୁନାହୁଁ, ଘରେ ଘରେ ଯାହା ଟିକେ ରହିଛି ଆମେ ଖେଳୁଛୁ, କିନ୍ତୁ ସେ କରୋନା ଆମ ଆଗତ ଜୀବନ ଦରକାର ନା ଆମକୁ, ତେଣୁ ଆମେ କରୋନାକୁ କରୋନା କଟକଣା ପାଇଁ ଆମେ ସରକାରଙ୍କୁ ସମ୍ମାନ ଜଣେଇକି ଆମେ ହୋଲି ବି ଖେଳୁନୁ। ଆପଣ ଯୋଉ ପରିବାର ମଧ୍ୟ ଲୋକମାନେ ହୋଲି ଖେଳନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ପରିବାରରେ ମଧ୍ୟ ଉତ୍ସାହ ଦେଖା ଦେଇନି, କୁଚିନ୍ଦା ଅଞ୍ଚଳବାସୀ ମଧ୍ୟ ମନରେ ନିରାଶ ଦେଖିବାକୁ ମିଳିଛି ହୋଲି ପର୍ବକୁ ନେଇକିରି, ଆପଣ ପରିବାରରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଉଲ୍ଲାସ ମାହୋଲ ରହିବା କଥା, କିନ୍ତୁ ଚଳିତ ବର୍ଷ କଣ ଅନୁଭବ କରୁଛନ୍ତି? ନା, ସେମିତି ଘରେ ବି ପରିବାରରେ ବି ସେମିତି କିଛି ଖୁସି ନ ନାହିଁ କି ହୋଲି ଖେଳିବାର ନାହିଁ, ସେମିତି ଛୁଆମାନେ ଟିକେ ରହିଛେ ଯାହା ତାଙ୍କର ଖେଳୁଛନ୍ତି, ଆଉ ଆମେ ବି ସେମିତି କିଛି ଖେଳୁନାହାନ୍ତି, ଦୋକାନ ବଜାର ବନ୍ଦ କରିକିନା ଆମେ ବି ସେମିତି ଟିକେ ବୁଲି ବୁଲାକି ଯାଇ ଘରେ ଶୋଇବୁ। ନିହାତି ଭାବରେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କିପରି ଭାବରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୁଚିନ୍ଦା ଅଞ୍ଚଳରେ ହୋଲିର ମାହୋଲ ଫିକା ପଡିଥିବା ବେଳେ ଅନ୍ୟପଟରେ ବିଭିନ୍ନ ଗାଁ ଗହଳିରେ ମଧ୍ୟ ଚଳିତ ବର୍ଷ ହୋଲିର ମାହୋଲକୁ ଫିକା ଭାବରେ ଲୋକମାନେ ଦେଖିବାକୁ ପାଇଥିବା ବେଳେ ଚଳିତ ବର୍ଷ ରାସ୍ତାଘାଟ ମଧ୍ୟ ଖାଁ ଖାଁ ଯୋଉ ବିକ୍ରି ବଟା ଯୋଉ ବିଜନେସ୍ ରହିଛି ଲୋକମାନଙ୍କ ବ୍ୟବସାୟ ମଧ୍ୟ ହୋଲିର ବ୍ୟବସାୟ ମଧ୍ୟ ମାନ୍ଦା ପଡିଥିବାର ଦେଖିବାକୁ ମିଳୁଛି। ନିହାତିରେ ସୌମ୍ୟ, ଯେତେବେଳେ ହୋଲି ଆସେ ସମସ୍ତଙ୍କ ମନରେ ଗୋଟେ ଖୁସି ଥାଏ କି ଚଳିତଥର ହୋଲି ଆସିବ, ଆମେ ସମସ୍ତେ ରଙ୍ଗ ଲଗାଇବୁ, ନାଚ ଗୀତ ହବା, କିନ୍ତୁ କେଉଁଠି ନା କେଉଁଠି ତାହା ଉପରେ ମଧ୍ୟ ପ୍ରଭାବ ପଡ଼ିଛି କରୋନାର। ବହୁତ ଧନ୍ୟବାଦ ସୌମ୍ୟ ଆପଣ ସମସ୍ତ ସୂଚନା ପାଇଁ। ପୁଣି ଥରେ ଫେରିବି ବିଶ୍ୱଜିତ ଆପଣଙ୍କ ପାଖକୁ। ବିଶ୍ୱଜିତ, ଯେତେବେଳେ ହୋଲି ଆସେ ସମସ୍ତେ ଖୁସିରେ ଅନାଇ ବସିଥାନ୍ତି କି ଚଳିତଥର ହୋଲି ଆସିବ,
ଭାଇଚାରା ପର୍ବ ରଙ୍ଗ ସମସ୍ତେ ସମସ୍ତଙ୍କୁ ରଙ୍ଗ ବୋଳିବେ, କିନ୍ତୁ କେଉଁଠି ନା କେଉଁଠି ଏସବୁ ଉପରେ ଏକ ପ୍ରକାର ପ୍ରଭାବ ପଡ଼ୁଛି ଏବଂ ସିଧାସିଧା ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି କି ଚଳିତ ଥର କେହି ବି ବାହାରେ ହୋଲି ଖେଳିବେ ନାହିଁ। ତେବେ ସାଧାରଣ ଲୋକ ଅର୍ଥାତ୍ କଟକ ବାସିନ୍ଦା ଏସବୁକୁ ପାଳନ କରୁଛନ୍ତି ତ? ନିଶ୍ଚୟ ଭାବରେ ଆମେ ତ ଦେଖୁଥିଲୁ ରାସ୍ତା ଉପରେ ମଧ୍ୟ ବେଶ ଫାଙ୍କା ରହିଛି, କୌଣସି ଲୋକ ଯେଉଁ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ସମସ୍ତେ ମାନିଛନ୍ତି ଏବଂ କେହି ବି ସାର୍ବଜନୀନ ସ୍ଥାନରେ ହୋଲି ଖେଳୁନାହାନ୍ତି। ଆମେ କେବଳ ଦେଖୁଛୁ କିଛି ଲୋକଙ୍କ ପାଇଁ ଯେଉଁ ଜାରି କରାଯାଇଥିଲା ସେମାନେ ନିଜ ଫ୍ୟାମିଲି ଭିତରେ ଖେଳିବେ, ସେଇଆ ହିଁ ଆମେ ଦେଖୁଛୁ ପରିଲକ୍ଷିତ କରୁଛୁ ଏବଂ ସେ କେବଳ ଫ୍ୟାମିଲି ଭିତରେ ହିଁ ତାଙ୍କ ପରିବାର ଭିତରେ ହିଁ ଖେଳୁଛନ୍ତି ଏବଂ କୌଣସି ବାହାର ଲୋକଙ୍କୁ ମଧ୍ୟ ଯାହା ପୂର୍ବରୁ ଆମେ ସୂଚନା ଦେଉଥିଲେ ସୂଚନା କି କୌଣସି ବାହାର ଲୋକଙ୍କୁ ଆଲାଉ କରାଯାଉନାହିଁ ଏବଂ ନିଜ ପରିବାର ଭିତରେ ସେମାନେ ହିଁ ଖେଳୁଛନ୍ତି ଏବଂ ସମସ୍ତେ କଟକଣାକୁ ମାନିଛନ୍ତି। ଏବଂ ଦେଖନ୍ତୁ ସମସ୍ତେ ରାସାୟନିକ ରଙ୍ଗ ବ୍ୟବହାର କରୁନାହାନ୍ତି, ଅବିର ବ୍ୟବହାର କରୁଛନ୍ତି ଏବଂ ମିଠା ଖାଉଛନ୍ତି, ଏସବୁକୁ ପାଳନ କରୁଛନ୍ତି। କେବଳ ଯେହେତୁ ବର୍ଷକୁ ଥରେ ହୋଲି ଆସେ ଏବଂ ତାକୁ ହାତଛଡ଼ା କିଭଳି ନ କରିବେ କଟକବାସୀ, ତାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଥିଲେ ଏବଂ ଗୋଟେ ଦୁଃଖ ମଧ୍ୟ ତାଙ୍କ ମନରେ ରହିଛି। ପଛରେ ଶୁଣୁଥିଲୁ କି ସାଙ୍ଗସାଥିଙ୍କ ସାଙ୍ଗରେ ଖେଳୁଥିଲେ କି ଚଳିତ ବର୍ଷ ସାଙ୍ଗସାଥି ଯେହେତୁ ନାହାନ୍ତି ସେଥିପାଇଁ ଟିକେ ଦୁଃଖ ରହିଛି। ନିଶ୍ଚିତ ଭାବରେ ଆଲୋଚନା କରିବା, ଚଳିତ ବର୍ଷ ଟିକେ ଫିକା ଲାଗୁଛି କାରଣ ସାଙ୍ଗସାଥି ନାହାନ୍ତି। ସାଙ୍ଗସାଥି ଡେଫିନେଟଲି ନାହାନ୍ତି, ବଟ୍ ଯାହା ହେଲେ ବି ଆମକୁ ତ ଗାଇଡ଼ଲାଇନ୍ସ ହିସାବରେ ଯିବାକୁ ପଡ଼ିବ, କରୋନା ଟାଇମ୍ ଆମର ଇଣ୍ଡିଆରେ ଏତେ ବଡ଼ ଇଏରେ ହେଇଛି, ତ ଡେଫିନେଟଲି ଘର ଲୋକଙ୍କ ସାଙ୍ଗରେ ବି ସେତିକି ମଜା ଆସିବ ଯେତିକି ବାହାରେ ବୁଲୁଥିଲୁ, ବଟ୍ ଡେଫିନେଟ୍ ଗାଇଡ଼ଲାଇନ୍ସ ଭିତରେ ରହିକି ଆମକୁ ସାରିବାକୁ ପଡ଼ିବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ କ'ଣ ମିସ୍ କରୁଛୁ? ଡେଫିନେଟ୍ ବାହାରେ ଆମେ ଯେଉଁ ବୁଲି ବାଲିକି ସମସ୍ତଙ୍କ ସାଙ୍ଗରେ ମିଶିକି ନା ଖେଳୁ, ଏଇଟା ଏଥର ଡେଫିନେଟଲି ମିସ୍ ହେବ। କେବଳ ଫ୍ୟାମିଲି ସହିତ ଏବେ ଫ୍ୟାମିଲି ସହିତ ସମସ୍ତେ ଡେଫିନେଟଲି ଗ୍ୟାଦରିଂ କରିବାନି ବାହାରେ, ଆମର ଇଏରେ ରହିକି ଘର ଭିତରେ ରହିକି ଯେତିକି ଲିମିଟେଡ଼ରେ ଆମେ ଏନ୍ଜୟ କରିପାରିବା ଆମେ କରିବା। ସମୟରେ ବିସ୍ମିତା ଶୁଣୁଥିଲେ କଟକ ସହରବାସୀ ହୋଲିକୁ ଏନ୍ଜୟ କରୁଛନ୍ତି କିନ୍ତୁ ନିଜ ଫ୍ୟାମିଲି ଭିତରେ ଏନ୍ଜୟ କରୁଛନ୍ତି ଏବଂ କୌଣସି ବାହାର ଲୋକଙ୍କୁ ଆଲାଉ କରୁନାହାନ୍ତି ଯେହେତୁ କୋଭିଡ୍ କଟକଣା ଜାରି ରହିଛି କଟକ ସହରରେ। ଆଉ ଗୋଟେ କଥା ହେଉଛି, ଆପଣ ଜାଣିଥିବେ ଯେତେବେଳେ ସାର୍ବଜନୀନ ସ୍ଥାନରେ ମନା କରାଯାଇଛି ସମସ୍ତଙ୍କୁ ହୋଲି ଖେଳିବା ପାଇଁ, ସେତେବେଳେ କୌଣସି ଲୋକ ମଧ୍ୟ ବାହାରକୁ ଯାଉନାହାନ୍ତି। ଆମେ ମଧ୍ୟ ରାସ୍ତାରେ ଦେଖୁଥିଲୁ ପୁରା ରାସ୍ତା ଫାଙ୍କା ରହିଛି, କୌଣସି ଲୋକ ବାହାରକୁ ଆସୁନାହାନ୍ତି ଏବଂ କୋଭିଡ୍ କଟକଣା ମାନିଛନ୍ତି ଏବଂ ନିଜ ଘର ଭିତରେ ହିଁ ହୋଲି ଖେଳୁଛନ୍ତି ଏବଂ ଯେହେତୁ ବର୍ଷକୁ ଥରେ ହୋଲି ଆସିଛି ସମସ୍ତେ କଟକଣା ଭିତରେ ହିଁ ହୋଲି ଖେଳୁଛନ୍ତି, ନାଚ ଗୀତ ଭିତରେ ନିଜ ଫ୍ୟାମିଲି ଭିତରେ ହୋଲି ଖେଳୁଛନ୍ତି। ବିସ୍ମି ବିଶ୍ୱଜିତ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ କି ଯେଉଁଭଳି ଭାବରେ ଘରେ ରୁହନ୍ତୁ, ଆମେ ମଧ୍ୟ ସେଇ ଗୋଟିଏ କଥା କହିବା କି ଘରେ ରୁହନ୍ତୁ ଏବଂ ଫ୍ୟାମିଲି ସହିତ ଚଳିତ ଥର ରଙ୍ଗ ଖେଳନ୍ତୁ। ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ ସମସ୍ତ ସୂଚନା ପାଇଁ। ତେବେ ରଙ୍ଗର ପର୍ବ ହୋଲି ଉପଲକ୍ଷେ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କହିଲେ ଆନନ୍ଦର ପର୍ବ ହୋଲି ସମସ୍ତଙ୍କ ଜୀବନରେ ଶକ୍ତି ସଞ୍ଚାର କରୁ। ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରଙ୍ଗ ଉମଙ୍ଗ ହର୍ଷ ଉଲ୍ଲାସର ପର୍ବ ପାଇଁ ଜଣାଇଲେ ଶୁଭକାମନା। ସମସ୍ତଙ୍କ ଜୀବନରେ ସୁଖ ସୌଭାଗ୍ୟ ଏବଂ ସମୃଦ୍ଧି କାମନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଙ୍ଗର ପର୍ବ ହୋଲିର ଅଭିନନ୍ଦନ ଜଣାଇଛନ୍ତି ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା ଚିତ୍ରକଳା ନିର୍ମାଣ କରି ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି କୋଭିଡ୍ ପୁଣି ଫେରିବାର ଆଶଙ୍କା ଥିବାବେଳେ ଚଳିତ ବର୍ଷ ହୋଲିକୁ କେବଳ ଘରେ ରହି ନିଜ ପରିବାର ଲୋକଙ୍କ ସହ ପାଳନ କରିବାକୁ ସେ ବାର୍ତ୍ତା ଦେଇଛନ୍ତି। କୋଭିଡ୍ ଗାଇଡ୍ଲାଇନ୍ ମାନିବା ସହ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ପାଇଁ ସୁଦର୍ଶନ ତାଙ୍କ ବାଲୁକା ଚିତ୍ରକଳାରେ ବାର୍ତ୍ତା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ, କିପରି କଟିବ ଚଳିତ ବର୍ଷ, କ'ଣ ରହିବ ଗ୍ରହମାନଙ୍କ ଚଳନ, କେଉଁ ସ୍ଥାନରେ କ'ଣ ରହିବ, ଏସବୁର ତିଥି ବାର ନକ୍ଷତ୍ର ଏ ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ବ୍ୟବହାର କରାଯାଏ ପଞ୍ଜିକା। ତେବେ ସର୍ବପୁରାତନ ଏବଂ ସର୍ବପୂର୍ବରୁ କଳିଙ୍ଗ ବଙ୍ଗ ମଗଧ ଏହି ତିନୋଟି ରାଜ୍ୟରେ ବ୍ୟବହାର କରାଯାଉଥିବା ବିରଞ୍ଜା ପଞ୍ଜିକା ଆଜି ଦୋଳ ଉତ୍ସବରେ ଅବସରରେ ମା ବିରଜାଙ୍କ ମନ୍ଦିର ପରିସରରେ ଥିବା ମାଙ୍କ ଦୋଳ ମଣ୍ଡପରେ ପଠନ କରାଯାଇଛି। ଚଳିତ ବର୍ଷ ରାଜ୍ୟ ତଥା ଦେଶର ପରିସ୍ଥିତି କେମିତି ରହିଛି, ବିଶେଷ କରି ରାଜନୈତିକ ଆର୍ଥିକ ଅଗ୍ନିଭୟ ବର୍ଷା କୃଷି ଏବଂ ସ୍ୱାସ୍ଥ୍ୟ କିପରି ରହିବ ସେ ସମ୍ପର୍କରେ ପଞ୍ଜିକା ପାଠ ମାଧ୍ୟମରେ କୁହାଯାଇଥିଲା। ଦେଶ ପାଇଁ ଅଶୁଭ କମ୍ ଅଛି, ଶୁଭ ବେଶୀ ଅଛି। ଚାଷ ଉପରେ ଚାଷର ଉନ୍ନତି ହେବ, ଚାଷ ପାଇଁ କିଛି କ୍ଷତି ହେବନି, ରାଜନୈତିକ ପରିବର୍ତ୍ତନ ହେବନି, ଯୋଗାଯୋଗ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏ ବର୍ଷରେ କୃଷି ଉତ୍ପାଦନ ଆଗୁଆ ହେବ, ବର୍ଷର ପ୍ରଥମାର୍ଦ୍ଧରେ ନିତ୍ୟ ବ୍ୟବହାର ପଦାର୍ଥର ମୂଲ୍ୟ ବଢ଼ି ଚାଲିବ, ଜନଜୀବନ ଅଶାନ୍ତବୋଧ କରିବେ,
ରାଜ୍ୟ ଶାସନ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହେବ ନାହିଁ, ମାତ୍ର ଶାସନ ପରିଚାଳନାରେ ସମନ୍ୱୟ ନ ରହିବା ଫଳରେ ଅଗ୍ରଗତିରେ ପଶାଇଯିବ। ଆଷାଢ଼ ଶ୍ରାବଣ ମାସରେ ଉତ୍ତର ପୂର୍ବ ଉପକୂଳରେ ଅତିବୃଷ୍ଟି ଓ ଝଡ଼ବାତ୍ୟା ଯୋଗ ରହିଛି। ଦେଶର ସ୍ୱାସ୍ଥ୍ୟ କ୍ଷେତ୍ର ଉନ୍ନତି ହେବ। ମେଷ ରାଶିରେ ଭଲ ଅଛି, ମିଥୁନ ରାଶିର ଶୁଭ ଅଛି, କନ୍ୟା ରାଶିର ଶୁଭ ଅଛି, ବିଛା ରାଶିରେ ଭଲ ଅଛି। ତୁଳପୂର୍ଣ୍ଣିମାରେ ମନ୍ଦିର ସମୟରେ ପାଞ୍ଜି ପଢ଼ାଯାଏ ଏବଂ ଏଇଟା ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଲାଗୁ ହୁଏ ନୂଆ ବର୍ଷର। ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ଅଜିତ ମଙ୍ଗରାଜଙ୍କୁ ପିପିଲିର ପ୍ରାର୍ଥୀ କଲା କଂଗ୍ରେସ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦଳ ଅଜିତଙ୍କ ନାଁରେ ମୋହର ମାରିଛି। ପୂର୍ବରୁ ବିଜେପି ଏବଂ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କୁ ପିପିଲି ଲାଗି ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅକୁ ପିପିଲି ଲାଗି ଟିକେଟ୍ ଦେଇଛି ବିଜେଡି। 2019 ନିର୍ବାଚନରେ ମଧ୍ୟ ବିଜେପି ଆଶ୍ରିତଙ୍କୁ ପ୍ରାର୍ଥୀ କରିଥିଲା। ସେ 72,731 ଖଣ୍ଡ ଭୋଟ୍ ପାଇଥିଲେ। ସେତେବେଳେ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ 88,518 ଖଣ୍ଡ ଭୋଟ୍ ପାଇ ବିଜୟୀ ହୋଇଥିଲେ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଆସନ ଖାଲି ପଡ଼ିଛି। ଏପ୍ରିଲ 17 ତାରିଖରେ ନିର୍ବାଚନ ହେବ। ନିର୍ବାଚନ ଲାଗି ଚଳିତ ମାସ ମାର୍ଚ୍ଚ 23 ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାସହ ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 30 ରହିଛି। ଏହାସହ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3 ରହିଛି। ମେ ମାସ 2 ଭୋଟ୍ ଗଣତି ସହ ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ପ୍ରଥମ କଥା ଆମର ରହିବ ଦୁର୍ନୀତି ହଟାଅ। ଏ ଅଭିଯାନଟା ଆମେ ପ୍ରଥମେ ରଖିବୁ। ଆଉ ମୁଦା କ'ଣ ରଖିବୁ? ମୁଦା ଦୀପତଳ ଅନ୍ଧାର ଭଳିଆ ରାଜଧାନୀର ଉପକଣ୍ଠରେ ଆମ ନିର୍ବାଚନ ମଣ୍ଡଳୀ ଉପସ୍ଥିତ। ଏଠି ରାଜଧାନୀର ଲୋକମାନେ ଯେଉଁଭଳିଆ ସୁବିଧା ସୁଯୋଗ ପାଉଛନ୍ତି, ଆମ ଅଞ୍ଚଳର ଲୋକମାନେ ସେଥିରୁ ସମସ୍ତେ ବଞ୍ଚିତ ହେଉଛନ୍ତି ବୋଲି ଦେଖିଲୁ। ରାଜଧାନୀର ଉପକଣ୍ଠରେ ଏଇଠି ମାନେ ଜୋରରେ ଡାକିଲେ ଶୁଭିବେ, ଭଲ ସ୍କୁଲଟିଏ ଅଛି ପିଲାମାନେ ପାଠ ପଢ଼ିବା ପାଇଁ। ଏଠି ଲୋକମାନେ ବିଶ୍ୱାସ କରିକି 30-35 ବର୍ଷ ଧରି ଗୋଟିଏ ଦଳକୁ ତାଙ୍କର ମତ ଦେଇଦେଇ ଆସିଥିଲେ। ଆଜି ବର୍ତ୍ତମାନ ଏ ଅଞ୍ଚଳର ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। କାହିଁକି ନା ସେମାନେ ଦେଖିଲେ ବର୍ତ୍ତମାନ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଉଛି। ଏଠି ସ୍କୁଲଟିଏ ନାହିଁ, ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା ହସ୍ପିଟାଲଟିଏ ନାହିଁ। କାହାର ଯଦି ରାତି ଧରିକି ଦିନବେଳେ ଦେହ ଖରାପ ହେଲା, ସେ ସାଙ୍ଗେ ସାଙ୍ଗେ ପୁରୀ ଗଲେ, ନଚେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଗଲେ। କୃଷି କଥା କହିବା, ଏଠି ମଧ୍ୟ ଆମର କୃଷି ମନ୍ତ୍ରୀ ଥିଲେ, କିନ୍ତୁ ଏଠି ବର୍ତ୍ତମାନ ବିଲକୁ ପାଣି ଟପାଇ ଏଲ୍ଆଇ ପଏଣ୍ଟ ବି କିଛି କାମ କରୁନି। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ସାହସପୁର ଝାଡ଼ତା ଛକରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳକୁ ନେଇ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ଅବରୋଧ ହୋଇଛନ୍ତି। ତେବେ ନିକଟସ୍ଥ ଗ୍ରାମରେ ଯାତ୍ରା ହେଉଥିବା ବେଳେ ଜଣେ ଝିଅକୁ କମେଣ୍ଟ ମରା ଘଟଣାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏ ଘଟଣାକୁ ନେଇ କିଛି ଯୁବକ ଝାଡ଼ତା ଛକରେ ଗୋଟିଏ ଦୋକାନକୁ ଭଙ୍ଗାରୁଜା କରିବା ସହ ଗୋଟିଏ ମୋଟରସାଇକେଲକୁ ପୋଡ଼ି ଦେଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ଅନନ୍ତପୁର ଗୋପାଳପୁର ରାସ୍ତା ଝାଡ଼ତା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଖନ୍ତପଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।